ଦୋକାନ ଟେନସନ୍, ମଣ୍ଡିରୁ ଉଠି ପାରୁନି ଧାନ, ଖଳାରେ ପଡ଼ିଛି ସୁନାର ଫସଲ, ଅଦିନିଆ ବର୍ଷା ସାଧିଛି ଦାଉ। ଚଳିତ ମାସ 19 ତାରିଖରୁ କୁଚିଣ୍ଡା ଆର୍ଏମ୍ଜି ଅଧୀନରେ ଥିବା 48 ମଣ୍ଡିରେ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ମାତ୍ର ଟୋକନ ସମସ୍ୟା ଯୋଗୁଁ ମଣ୍ଡିକୁ ଉଠିପାରୁନି ଧାନ। 15-20 ଦିନ ତଳୁ ଚାଷୀମାନେ ଅମଳ କରିସାରିଥିଲେ ମଧ୍ୟ ଏଯାଏଁ ବିକ୍ରି ହୋଇପାରିନି, ଫଳରେ ଖୋଲାରେ ପଡ଼ିଛି ଅମଳ ଫସଲ। ମାତ୍ର ଅଦିନିଆ ବର୍ଷା ଯୋଗୁଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମିଶୁଛି। ଚଳିତ ବର୍ଷ ଜିଲ୍ଲାରେ 22,32,52 କ୍ୱିଣ୍ଟାଲ ଧାନ କିଣା ପାଇଁ ନିଷ୍ପତ୍ତି ହୋଇଛି। ହେଲେ ମଣ୍ଡି ଖୋଲିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କୁଚିଣ୍ଡା ଉପଖଣ୍ଡରେ ସ୍ୱାଭାବିକ ଭାବରେ ଧାନ ଉଠିପାରିନାହିଁ, ଫଳରେ ଧାନ କାଟିସାରିଥିବା ଚାଷୀ ଏବେ ଚିନ୍ତାରେ। ଟୋକନ ଫେବୃଆରୀ ମାସେ ଅଛେ, ଆଉ ଧାନଟା ରଖିବି କେନେ? ତାର ଲାଗି ମୋର କମ୍ ସେ କମ୍ ଏଖାନେ ଭିଜିକିରି ବହୁତ ଧାନ ନଷ୍ଟ ହେଇଗଲାନ। ଆଉ ଯେନ୍ ପ୍ରକାର ଏଇ ସମସ୍ୟା ହେଉଛି, ଯଦି ଧାନ ବିକ୍ରିଟା ଯଦି ଆମର ଡିସେମ୍ବର ମାସେ ନି ହେଉଛି, ହେଲେ ଏଇ ଧାନରା ସବୁ ଆଜ୍ଞା ଆମେ ନଦୀନେ ଭସେଇ ଲାଗ୍ବା, ଲୋକ ଗଜା ହେଇଗଲେ କିଏ ନେବା? ପ୍ରବଳ ବର୍ଷା ହେଇକିରି, ଅଚାନକ ବର୍ଷା ହେଇକିରି ଆମର ଧାନ ମାନେ ସବୁ ଆପଣ ଯେନ୍ତାକି ଦେଖୁଛନ୍ ସବୁ ଭିଜି ଯାଇଛେ। ଆଉ ସେନକା ଆମେ ତାର ଯେହେତୁ ବିକ୍ରି କରବାର୍ ଲାଗି ବହୁତ ଗୁଡ଼େ ସମୟ ବାକି ରହିଲା, ଏଛନି ଧାନକେ ଆମେ କେନ ରଖମୁ କାଣା କରମୁ ସେଥିର୍ଲାଗି ବୋଲିକିରି ଚିନ୍ତାରେ। ଧାନଟା ଆଜ୍ଞା ଇନ୍ ଟାଇମ୍ ଟୋକନ୍ ନେଇ ଆସିପାରିଲା, ସେଥିର୍ଲାଗି ଆମର ଧାନ ଯାକ ପଡ଼ି ରହୁଛେ ଖୋଲା ମାନକେ, ସେଥିର୍ଲାଗି ଭିଜିଗଲା। ଧାନ ବି ପେଟା ବି ପଡ଼ିଛେ, ଯେନ୍ଟାକି ମାନେ ଅଦିନିଆ ବର୍ଷାତି ସବୁ ଭିଜିଗଲା। ଟୋକନ ସମସ୍ୟା ଆଉ ଅଦିନିଆ ବର୍ଷା ଲାଗି ବର୍ତ୍ତମାନ କୁଚିଣ୍ଡାର ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଯାଇଛେ। ଆଉ ଟୋକନ ସମସ୍ୟା ଲାଗି ଧାନ ଯେହେତୁ ଏଖାନେ ଆମର ଟୋକନ ନେଇନା, ସେଥିର୍ଲାଗି ଧାନ ସବୁ ଖୋଲାରେ ପଡ଼ି ରହିଛେ, ଆଉ ସେଟା ନଷ୍ଟ ହୋଇଯାଉଛେ, ମୂଷା ଲାଗି ନଷ୍ଟ ହୋଇଯାଉଛେ, ଅଦିନିଆ ବର୍ଷା ଲାଗି ନଷ୍ଟ ହୋଇଯାଉଛେ, ଆଉ ଚାଷୀ ବହୁତ ଅସୁବିଧାରେ ପଡ଼ୁଛେ। ସେପଟେ ସୁବର୍ଣ୍ଣପୁରରେ ଧାନ ବିକ୍ରିକୁ ନେଇ ଆରମ୍ଭରୁ ଅବ୍ୟବସ୍ଥା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦା ଗାଁରେ ଟୋକନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଚାଷୀମାନେ ବର୍ତ୍ତମାନ ଧାନ ଅମଳ କରିସାରିଥିବା ବେଳେ ତାଙ୍କ ପାଖକୁ ଫେବୃଆରୀରେ ଧାନ ବିକ୍ରି ପାଇଁ ଟୋକନ ଆସିଛି। ଚାଷୀମାନଙ୍କ ପାଖରେ ଧାନ ରଖିବା ପାଇଁ ଜାଗା ନଥିବା ବେଳେ ଧାର କରଜ କରି ଚାଷ କରିଥିବା ଚାଷୀ ଏହି 2 ମାସ ଚଳିବ କେମିତି ସେ ନେଇ ଚିନ୍ତାରେ। ଖୋଲା ଆକାଶ ତଳେ ପଡ଼ି ରହିଛି ସୁନାର ଫସଲ, ବର୍ଷାରେ ଭିଜୁଛି ବର୍ଷକର ପରିଶ୍ରମ। ଧାନ ବିକ୍ରି ନହେଲେ ସମଗ୍ର ପଶ୍ଚିମ ଓଡ଼ିଶା ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ ଓ ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।